ମୁଁ ଆଜିର ଆମର ବଟମ୍ ଫାଇଭ୍ କଣ୍ଟେଷ୍ଟେଣ୍ଟସ୍କୁ ଷ୍ଟେଜ୍କୁ ଡାକିବି କିଛିଟା ବ୍ୟାଡ୍ ମୋମେଣ୍ଟସ୍ ରହିଛି କିଛିଟା ଗୁଡ୍ ମୋମେଣ୍ଟସ୍ ରହିଛି ବଟ୍ ଏଇ ମଞ୍ଚ ଏଇ ପ୍ଲାଟଫର୍ମ ସମସ୍ତଙ୍କର ସାଥ ଦେଇଛି ଶ୍ରେୟା ଫାଇନାଲି ଇଟ୍ସ ଟାଇମ୍ ଟୁ ସେ ଗୁଡ୍ ବାଏ ଥ୍ୟାଙ୍କ ୟୁ ଭେରି ମଚ୍ ଫର୍ ଏଣ୍ଟରଟେନିଂ ଅସ୍ ଇନ୍ ୱିଲ୍ ଭଏସ୍ ଅଫ୍ ଓଡ଼ିଶା ସିଜନ୍ ଟୁ ଟିଲ୍ ଟୁଡେ ୱି ୱିଲ୍ ମିସ୍ ୟୁ ଆଣ୍ଡ ୱିଲ୍ ମିସ୍ ୟୁ ଏଭ୍ରିୱେର୍ ଆଇ ଏମ୍ ସରି ସୁସ୍ମିତା ଶ୍ରେୟା ଆଣ୍ଡ ସୁସ୍ମିତା ୱି ଆର୍ ରିଅଲି ସରି ଆଜି ତୁମ ଦିନ ବୋଧ ହୁଏ ନଥିଲା ଆଣ୍ଡ ସେଥିପାଇଁ ତୁମେ ଦୁଇ ଜଣ ଆଜି ଏଇ ମଞ୍ଚ ଛାଡ଼ିକି ଯାଉଛ